Hi guys, welcome to my SKN Tinsadas YouTube हाय channel. गाइस नमस्कार आमे ଆସିଛୁ ଗୋଟେ ନୂତନ ଜାଗାକୁ ଆଉ ସେ ଜାଗାଟିର ନାମ ହେଉଛି ଦେଉଝର। এই হଉଛି ଦେଉଝରର ଏକ ପର୍ଯ୍ୟଟନ ସ୍ଥଳୀ। ଆସ ସାଙ୍ଗମାନେ ଆଜି ଆମେ ଦେଖିବା ଏକ ସୌନ୍ଦର୍ଯ୍ୟର ଝରଣାର କୁଳୁକୁଳୁ ନାଦ। ଲୋକମାନେ କେତେ ଖୁସିରେ ମଜା ନେଉଛନ୍ତି ଆଉ ଗାଧଉଛନ୍ତି। ଏ ସୌନ୍ଦର୍ଯ୍ୟର ହେଉଛି ବଡ଼ କଥା ଯେ ଲୋକମାନେ କାହିଁ କାହିଁ ଦୂରରୁ ଆଉଛନ୍ତି। ଆମେ ବି ଆସି ଆମ ସାଙ୍ଗମାନଙ୍କ ସହିତ ଆମେ ଦେଖି ଆସିଛୁ ଏଇ ଦେଉଝରର ସୌନ୍ଦର୍ଯ୍ୟ ଝରଣା। ପାହାଡ଼ ଉପରୁ ପାଣି ଝରୁଛି। କେଡ଼େ ବିଚିତ୍ରତାର ସୌନ୍ଦର୍ଯ୍ୟ, ଆହା ମନ ମୁଗ୍ଧ କରିଦେଉଛି। ହେ ବନ୍ଧୁଗଣ, ଆଜି ଆମ ସାଙ୍ଗ ସହିତ ଆମେ ଚାଲି ଆସିବୁ କେତେ ଖୁସିବାସି କରିବା ପାଇଁ। ଏ ସୌନ୍ଦର୍ଯ୍ୟ ପାଣିରେ ଦେଖ ମୋ ସାଙ୍ଗମାନେ ସମସ୍ତେ ନାଚି ଉଠି କେତେ ଖୁସିରେ ମନକୁ ଖୁସିବାସି କରି କେତେ ଗାଧଉଛନ୍ତି, କେତେ ମଜା ନେଉଛନ୍ତି। ଏଇସବୁ ଆମ ସାଙ୍ଗମାନେ, ଏ ସାଙ୍ଗମାନଙ୍କ ସହିତ ମୁଁ ଆଜି ଆସିଛି ଭଲ ଭିଡ଼ିଓଟିଏ ନେଇ ଆପଣମାନଙ୍କୁ। ଆପଣଙ୍କ ମନକୁ ଯଦି ପାଉଥିବ ତାହେଲେ ନିଶ୍ଚିନ୍ତ ଏଇ ଝରଣା କୂଳକୁ ଗାଧୋଇ ଆସିବେ, ଯାହାକି ଏଇ ଝରଣାର ନାଁ ହେଉଛି ଦେଉଝର। ଆଉ ଏ ଦେଉଝର ହେଉଛି ବଡ଼ ବିଚିତ୍ର ଝରଣା। ପାହାଡ଼ ଉପରୁ ପାଣି ଝରୁଛି। ଆଉ ଆମେ କେବେ ବିଶ୍ୱାସ କରିନଥିଲୁ କି ଏମିତି ଆମେ ଦୃଶ୍ୟ ଦେଖିବୁ ବୋଲି। କେତେ ଖୁସିବାସି ହେଉଛନ୍ତି ମୋ ସାଙ୍ଗମାନେ। ଏ ଭିଡ଼ିଓ ଦେଖନ୍ତୁ ମୋ ସାଙ୍ଗମାନଙ୍କୁ। ଏ 4 ଜଣ ସାଙ୍ଗ ଆମର କେତେ ଖୁସିବାସି ହେଉଛନ୍ତି ଆଉ ପାଣି ଭିତରେ ଏତେ ମଜା ନେଉଛନ୍ତି ବିଶ୍ୱାସ କରିପାରିବେ। ଆଉ କିଛି ସାଙ୍ଗ ଆମ ପଛପଟେ ଅଛନ୍ତି। ଏଇ ଆମ ସାଙ୍ଗମାନେ କେତେ ଖୁସିବାସି ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏଇଭଳିଆ ଜାଗାକୁ ଆସିବା ପାଇଁ ହେଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଆପଣମାନଙ୍କୁ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆପଣ ଜାଣିପାରୁଥିବେ ଝରଣା ଦେଖିକରି। ଆଉ ବିଶେଷ କ'ଣ କହିବି ଆପଣଙ୍କୁ, ଆପଣ ଜାଣିପାରୁଥିବେ, ଜାଣିଥିବେ ବି କି ଦେଖିଥିବେ ଏ ସୌନ୍ଦର୍ଯ୍ୟ କେତେ ମଧୁର ଲାଗୁଛି। ଶୁଣିପାରୁଥିବେ କୋଇଲିମାନଙ୍କର କୁହୁ ଝରଣାମାନଙ୍କର ସୌନ୍ଦର୍ଯ୍ୟର ଝରୁଥିବା ଦୃଶ୍ୟ। ଆପଣମାନଙ୍କୁ ମୁଁ ଅଧିକ କ'ଣ କିଛି କହିପାରୁନି, କାହିଁକିନା ଭିଡ଼ିଓରେ ବି କିଛି ଆବାଜ ଆସୁନି ବା ବର୍ଷା ପାଣି ପଡ଼ୁଛି, ତ ଆବାଜ କିଛି ଆସିବନି ବୋଲି ଆପଣଙ୍କୁ ମୁଁ କିଛି କହିପାରିବିନି। ତ ଭିଡ଼ିଓଟିକୁ ଆଗକୁ ଏନ୍ଜୟ କରି ଦେଖନ୍ତୁ। ଆଉ କୌଣସି ନୂଆବର୍ଷ କିମ୍ବା ପର୍ବପର୍ବାଣିରେ ବୁଲି ଆସନ୍ତୁ, ଯେଉଁଟାକି ଆପଣ ମନ ଖୁସି ଲାଗିବ। ଜାଗାକୁ ଆସିବେ, ପିକନିକ୍ କରିବେ, ବଣଭୋଜି କରିବେ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାହିଁକିନା ପାଣି ସେକାଶେ ସ୍ପିକର ବି କିଛି କାମ ଦେବନି। ତେଣୁକରି ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜାଗା ନା ନ ଜାଣିପାରୁଥିଲେ ଆମେ କମେଣ୍ଟରେ ଡିସ୍କ୍ରିପ୍ସନ୍ ଦେଇଦେଇଥିବୁ, ଆପଣଙ୍କୁ ଲିଙ୍କ୍ କରିଦେଇଥିବୁ। ତ ଆପଣ ନିଶ୍ଚିନ୍ତ ଆସିବେ ଆଉ ଖୁସିବାସି କରିବେ। ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ମନରେ ଆଶା କହୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଭଳିଆ ସୌନ୍ଦର୍ଯ୍ୟ ଜାଗା ଦେଖିବା ପାଇଁ ବି ବିଶେଷ କିଛି ସବୁଠି ମିଳେନି। ଏହି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ,
ଜୟ ହିନ୍ଦ।